ସେମାନଙ୍କ କଷ୍ଟ ଦେଖିବା ପୂର୍ବରୁ ମତେ ତମେ ନେଇଯାଅ ପ୍ରଭୁ, ନେଇଯାଅ। ଯଦି ଯଦି ମତେ ଲକ୍ଷ୍ମୀ ଆସି ମତେ କୁହେ ଗୋଟେ ରୁଟି ପାଇଁ କାକୁତି ବିକତି ହଉଛେ ଆଉ ଶେଷରେ ପିଲାମାନଙ୍କୁ ଟକି ଚାଲିଛେ। ଲକ୍ଷ୍ମୀ ଲକ୍ଷ୍ମୀ ଜୀବନ ଆମର ସରିଯାଇଛି ନା? ଆମ ପରି ଶହ ଶହ ଲୋକ ଏ ଅସୁବିଧା ଭୋଗୁଛନ୍ତି ଲକ୍ଷ୍ମୀ। ଏଇ ଦେଖୁନ ମୋ ନା ବାଛି ବାଛି ମୋ ବାପା ମା କୁବେର ଦେଇଥିଲେ, କିନ୍ତୁ ମୁଁ ଏବେ ଭିକ ମାଗୁଛି, ଖାଇବା ପାଇଁ ଗୋଟେ ରୁଟି ମାଗୁଛି। ସବୁ ସେ ଭଗବାନଙ୍କର ମାୟା। କିଏ ଭଗବାନଙ୍କର ମାୟା ନୁହେଁ, ପର ପାଇଁ ମଣିଷର କର୍ମ। এই মনিষারি কাটি কটি করিনা রত্তান করুছি, বিভিন্ন কৃষ্ণ বিজ্ঞান করুছি, বেদ কুমারের অঞ্চলিক রত্তান প্রচার করুছি, যথাযথ বুদ্ধি করুছি। মনিষ নিজ হাতর মুলারি নিজ বেদ বুঝাଉଛି, ଯାହାର ଫଳ ମଣିଷ ବଂଶକୁ କିଏ ବଢ଼ିବ? ଆମେ ସିନା ଲୋକ ପ୍ରଜରେ ଜଗିଯିବା, ଯଦି ଜୀବନ ନୁହେଁ। ହାତଟା ବଥା ହେଲା।